ପିଲା ସଂଖ୍ୟା କମ୍ ଥିବା ଦର୍ଶାଇ ବାଲିଆପାଳ ବ୍ଲକର 21ଟି ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଚିଠି ହୋଇଛି। ଏହାକୁ ବିରୋଧ କରି ସମ୍ପୃକ୍ତ ଗ୍ରାମବାସୀମାନେ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ଆଜି କଂଗ୍ରେସ ନେତା ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ ସରକାରଙ୍କର ଏପରି ଅପରିମାଣଦର୍ଶୀ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ 50ରୁ 60 ବର୍ଷ ତଳେ ଲୋକଙ୍କ ଦାତବ୍ୟ ଅର୍ଥରେ ଏହିସବୁ ବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ଆଜି ପର୍ଯ୍ୟନ୍ତ ବହୁ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢ଼ି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି। ଏବେ ସରକାରଙ୍କର ଭୁଲ ଶିକ୍ଷାନୀତି ଯୋଗୁଁ ଛତୁ ଫୁଟିଲା ଭଳି ଭିତ୍ତିଭୂମି ନଥାଇ ବେସରକାରୀ ବିଦ୍ୟାଳୟମାନେ ଗଢ଼ି ଉଠୁଛି। ବେସରକାରୀ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଓ ଶିକ୍ଷକ ଅଭାବ ପ୍ରଭୃତି କାରଣରୁ ଛାତ୍ରଛାତ୍ରୀ ଏବେ ବେସରକାରୀ ସ୍କୁଲ ମୁହାଁ ହେଉଛନ୍ତି। ସରକାର ଏହି ତ୍ରୁଟିର ସମାଧାନ ନକରି ପୁରାତନ ସ୍କୁଲଗୁଡ଼ିକୁ ବନ୍ଦ କରିଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଥିଲେ। ବିଡ଼ମ୍ବନାର ବିଷୟ ବାଲିଆପଳ ବ୍ଲକରେ ଆଜି ବିଡ଼ିଓ ବିଡ଼ିଓ ଏପିଓ ଏସିଓ ଏମ୍ଆଇ ହେଉଛି ତିନିଟା ପଞ୍ଚାୟତର ଚାର୍ଜ, ତିନିଟା ବ୍ଲକର ଚାର୍ଜ, ଆଜି ଭିଏଲ୍ଏବୁଲ୍ ମାତ୍ର 12 ଜଣ, 17 ଜଣ ମାତ୍ର GRS, ଜିଓଟେକିଂ ଛଅ ମାତ୍ର 16 ଜଣ, ସିନିୟର କ୍ଲର୍କ ନାହାନ୍ତି। ଜଣାଇବାକୁ ଚାହୁଁଛି, ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ଇଏ ବ୍ୟବସ୍ଥା ସରକାର ବନ୍ଦ କରନ୍ତୁ, ନହେଲେ ଆମେ ଆଇନର ଦ୍ୱାରସ୍ଥ ହେବୁ, ଜଣେ ଠିକ ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ, ଏ କଥା ଆପଣମାନଙ୍କ ଜରିଆରେ ଜଣାଉଛୁ। ଶିକ୍ଷା ବିଭାଗ ଏହି ନିଷ୍ପତ୍ତିର ପୁନର୍ବିଚାର ନକଲେ କଂଗ୍ରେସ ଦଳ ପକ୍ଷରୁ 5ରୁ 10 ଭିତରେ ଅଭିଭାବକମାନଙ୍କୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିପରି ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସରକାର ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରିଥିଲେ। ଶାସକ ଦଳର କର୍ମୀଙ୍କୁ ଏହିସବୁ କାର୍ଯ୍ୟର କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ଏହିସବୁ ଯୋଜନା ଅତ୍ୟନ୍ତ ତରବରିଆ ଭାବେ ପ୍ରସ୍ତୁତ ହୋଇଥିବାରୁ କେଉଁଠାରେ ଗୋଚର ଜମିରେ ପ୍ରକଳ୍ପ ଅନୁମୋଦନ ହୋଇଥିଲା ତ ଆଉ କେଉଁଠାରେ ଉପଯୁକ୍ତ ସ୍ଥାନରେ ପ୍ରକଳ୍ପ ଅନୁମୋଦନ ହୋଇନଥିଲା। ତେଣୁ 2 ବର୍ଷ ପରେ ମଧ୍ୟ ବାଲିଆପାଳ ବ୍ଲକରେ ଅର୍ଦ୍ଧାଧିକ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବା ଜଣାପଡ଼ିଛି। ଏହାକୁ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯିବା ସହିତ ଦରକାର ପଡ଼ିଲେ ଆଇନର ଆଶ୍ରୟ ନିଆଯିବ ବୋଲି ଶ୍ରୀ ନାୟକ ଚେତାବନୀ ଦେଇଛନ୍ତି। ଆଉ ଅତ୍ୟନ୍ତ ବିଡ଼ମ୍ବନାର କଥା, ପଞ୍ଚାୟତ ବ୍ୟବସ୍ଥାକୁ ଯେଉଁମାନେ ଅଛି ଲୋକଙ୍କ ପାଖରେ, ପଞ୍ଚାୟତ ସ୍ତର ଲୋକଙ୍କ ପାଖରେ ଦାୟୀ ଉତ୍ତରଦାୟୀ ସରପଞ୍ଚ, ପିଏସ୍ ମେମ୍ବର, ୱାର୍ଡ଼ ମେମ୍ବର, ଇଏ ସମସ୍ତେ ଥାଇ ସରକାର ବିଧାନସଭା ଆଗରୁ, ବିଧାନସଭା ନିର୍ବାଚନ ଆଗରୁ ସରକାରୀ ଦଳ, ଏ ରାଜ୍ୟ ସରକାର, ଆମ ଗାଁ ଆମ ବିକାଶ, ଯେଉଁଟା ହେଉଛି ବ୍ଲକ ସ୍ତରରୁ ଫିଜିବିଲିଟି ରିପୋର୍ଟ ଯାଇକି ଇନକ୍ୱାରି ହେଇକି ଦବା କଥା, ପ୍ରୋଜେକ୍ଟ ଦବା କଥା, ପଲିସଭା ହେବା କଥା, ଗ୍ରାମସଭା ହେବା କଥା, ଏସବୁ କିଛି ନ ଯାଇକି ପଞ୍ଚାୟତ ବ୍ୟବସ୍ଥାକୁ ପୁରା ଉଲ୍ଲଙ୍ଘନ କରିକି ତାଙ୍କ ରିପ୍ରେଜେଣ୍ଟେଟିଭ୍କୁ ନ ପଚାରିକି ଦଳୀୟ ବେସିସ୍ରେ ଦଳର ସଭାପତି, ଦଳର ନେତାମାନଙ୍କୁ ନେଇକି କରିଥିଲେ ଯୋଜନା ଆମ ଗାଁ ଆମ ବିକାଶ ଯୋଜନା। ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସରକାର ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ବାଲିଆପାଳ ବ୍ଲକରେ ବିଡ଼ିଓ, ଏବିଡ଼ିଓ, ସାମାଜିକ ସୁରକ୍ଷା ଅଧିକାରୀ, ଏପିଓ, ମୁଖ୍ୟ କିରାଣୀଙ୍କ ସମେତ ଅନେକ ଭିଏଲ୍ଡବ୍ଲ୍ୟୁ ଓ GRS ପଦବୀ ଖାଲି ରହିଥିବା ବ୍ଲକ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ଉନ୍ନୟନ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ତୁରନ୍ତ ଏହିସବୁ ପଦବୀ ପୂରଣ ପାଇଁ ସେ ଦାବି କରିଛନ୍ତି। ଆଜି ବି ବାଲିଆପାଳ ବ୍ଲକରେ 50% କାମ ହେଇପାରିନି, କାହିଁକି ନା ଫିଜିବିଲିଟି ରିପୋର୍ଟ ଠିକ ନାହିଁ। ଗୁଚର ଜାଗାରେ କିଏ ମନ୍ଦିର କାମ କଲାଣି, କିଏ ଗୁଚର କଲାଣି, ଯେଉଁଠି 2 ଲକ୍ଷ ଟଙ୍କା ତାଙ୍କର 5 ଲକ୍ଷ ଟଙ୍କା ଦିଆହେଇଛି, ଇଏ କାର୍ଯ୍ୟକ୍ରମ ଆଜି ବି 50% କାମ ବନ୍ଦ। କିନ୍ତୁ ଆଜି ଶୁଣିବାକୁ ପାଉଛୁ ଫେର ପୁଣି ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆଉ 1 ବର୍ଷ ବାକି ଅଛି, ଆଉ କିଛି ଦିନ ବାକି ଅଛି, କିଛି ମାସ ବାକି ଅଛି, ଆଜି ବି ସେମାନେ 25 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ସେଇ ତାଙ୍କ ଦଲାଲମାନଙ୍କ ଦ୍ୱାରା ସରକାରୀ ଦଳର ଯେଉଁମାନେ ନେତା, ଯେଉଁମାନେ ସଭାପତି, ସେଇମାନଙ୍କ ଦ୍ୱାରା ଗାଁର ବିକାଶ ପାଇଁ ପୁଣି SFC ପଇସା, ଯେଉଁଟାକି ପଞ୍ଚାୟତ ପଇସା ଏବଂ DW ସ୍କିମ୍ରେ 25 ଲକ୍ଷ ଟଙ୍କା ଦେଉଛନ୍ତି, ପୁଣି ସେଇମାନଙ୍କ ଦ୍ୱାରା କାମ କରିବେ, ତାହେଲେ କାହିଁକି ଅଛନ୍ତି ସରପଞ୍ଚ? ଖାଲି ଜିଲ୍ଲାପାଳ ତାଙ୍କୁ କହିଦିଆ ଥିଲା, ଯେତେବେଳେ କରୋନା ମହାମାରୀ ସମୟରେ ଜିଲ୍ଲାପାଳ ଯେତେବେଳେ
ଦୁଃଖ ପଡ଼ିଥାଏ, ବାତ୍ୟା ପଡ଼ିଥାଏ, ସେତେବେଳେ ପିସ୍ ମେମ୍ବର ୱାର୍ଡ ମେମ୍ବର ଯେତେବେଳେ ରାତି ସାରା ଉଦ୍ୟୋଗରା ହେବ ବାତ୍ୟା ସମୟ ସେତେବେଳେ ୱାର୍ଡ ମେମ୍ବର ସରପଞ୍ଚ ତେଣୁ କାମଟା ଯେଉଁମାନେ ଉତ୍ତରଦାୟୀ ଲୋକ ପାଖରେ ଅଛନ୍ତି ରେସ୍ପନ୍ସିବିଲିଟି, ବିଧାୟକ ରେସ୍ପନ୍ସିବିଲିଟି ଅଛନ୍ତି, ଚେୟାରମ୍ୟାନ୍ ରେସ୍ପନ୍ସିବିଲିଟି ଅଛନ୍ତି, ସରପଞ୍ଚ ରେସ୍ପନ୍ସିବିଲିଟି ଅଛନ୍ତି, କିନ୍ତୁ ଆଜି ମୁଁ ନିଜେ ଚେୟାରମ୍ୟାନ୍ 4 ବର୍ଷ ଭିତରେ ଗୋଟିଏ ଟଙ୍କା ପିଏସ୍ ମାନଙ୍କୁ ମିଳିନି, 4 ବର୍ଷରୁ ଗୋଟିଏ ଟଙ୍କା ଆମେ ପାଇନୁ, ଜିଲ୍ଲା ପରିଷଦ ଆଜି କମ୍ କମ୍ ପଇସାରେ କ'ଣ ଟିକେ ପାଇଛନ୍ତି, ପଞ୍ଚାୟତ ବ୍ୟବସ୍ଥା ଯଦି ଅଛି ୟାଙ୍କ ମାଧ୍ୟମରେ କାମ ହେଲେ ଅସୁବିଧା କ'ଣ ଅଛି। ବାଲିଆପଲ୍ଲୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।